ବର୍ଷା ଋତୁ କାହାକୁ କେତେ ଭଲ ଲାଗେ ମୁଁ ତ ଜାଣିନି, କିନ୍ତୁ ସତ କଥା ହେଲା ମୋତେ ଭାରି ବିଜାର ଲାଗେ। ବର୍ଷା ହେଲେ ମାନେ ଆମର ଗୋଟେ ଅସୁବିଧା, ଓଦା ଲୁଗାଟା ଶୁଖିବ କେଉଁଠି। ଏଇଠି ଦେଖିପାରୁଥିବେ ଖୋସା କରିକି ଗଜରା ଲଗେଇ ଦେଇଛି, କାହିଁକିନା ମୁଁ ଟିକେ ଗଜରା ଲୋଭୀ ମଣିଷଟେ। ଗୋଟେ ପ୍ଲାଷ୍ଟିକ୍ରେ ଆଣିକି ରଖିଛି, ଯେତେବେଳେ ମନ ହେଲା ସେଇଥିରେ କାମ ଚାଲିଲା। ଆଉ ପାଗର ଡିମାଣ୍ଡରେ ଉଷୁମ ଚା ସହିତ ବିସ୍କୁଟ୍ ଯୋଡ଼େ ଖାଇଦେଲି। ତାପରେ ଆରମ୍ଭ ହେଲା କାମ। ଯେହେତୁ ଆଜି ରବିବାର, ଘରେ ଘରେ ତ ଆଇଁଷ, ମନ୍ଥ ଏଣ୍ଡ ପାଇଁ ତାଙ୍କୁ ବି ଅଫିସ୍ ଯିବାର ଥିଲା, ସେଥିପାଇଁ ସେ ନେଇ ଆସିଥିଲେ ମାଛ। ସୋମବାରରୁ ଶନିବାର ତାଙ୍କୁ ସକାଳୁ ଉଠାଇବାର ସମସ୍ତ ଚେଷ୍ଟା ମୋର ବିଫଳ ହୁଏ, କିନ୍ତୁ ରବିବାରରେ କେମିତି ସକାଳ 6ରୁ ନିଦ୍ରା ଭଙ୍ଗ ହୋଇଯାଏ କେଜାଣି। ମାଛ ଭାଜିବା ଯାଏଁ ତ କଥା ଠିକ୍ ଥିଲା, କିନ୍ତୁ ଏ ଯେଉଁ ମାଛ ପିତ୍ତ ଆଣିଛନ୍ତି ତାକୁ ଭାଜିଲା ବେଳକୁ ମୋର ଅଧା ଅଙ୍ଗ ଫୋଟକା ହେଲା ଭଳି ଲାଗେ। ଭାଜିଲା ବେଳେ ଏମିତି ଫୁଟେ ଯେ ଡାଇରେକ୍ଟ ତେଲ ଆସିକି ଗାଲ ଉପରେ ପଡ଼ିଥିବ, ନହେଲେ ଆଖିପତା ଉପରେ। ଏପଟେ ସ୍ତ୍ରୀ ଫୋଟକା ହେଇଯାଉ, କିନ୍ତୁ ସ୍ୱାମୀଙ୍କର ପଖାଳ ସହ ମାଛ ଭଜା ଖାଇବାଟା ନିଶ୍ଚିନ୍ତ।